ଅବଧି ସରିଲା, ହେଲେ ସରିଲାନି ଚେକ୍ଡ୍ୟାମ୍ ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଆଗେଇ ପାରୁନି କାର୍ଯ୍ୟ। ବର୍ଷାଦିନେ ବନ୍ୟା ଓ ଖରାଦିନେ ଭୀଷଣ ଜଳକଷ୍ଟ ଭୋଗୁଛନ୍ତି ଚାଷୀ। ପୁରୀ ନିମାପଡ଼ା ଦେଇ ପ୍ରବାହିତ ହେଉଛି ଧନୁଆ ନଦୀ। ପ୍ରତି 2-3 ବର୍ଷ ମଧ୍ୟରେ ନଦୀରେ ଆସୁଛି ବନ୍ୟା, ଯେଉଁଥିପାଇଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଉଛି। ବିଶେଷକରି ଧାନ, ପାନ ଓ ପନିପରିବା ଫସଲ ସବୁ ନଷ୍ଟ ହେଉଛି। ସେହିପରି ଖରାଦିନେ ପାଣିର ଅଭାବ ଯୋଗୁଁ ହୋଇପାରୁନି ଚାଷ କାର୍ଯ୍ୟ, କ୍ଷତି ସହୁଛନ୍ତି ଚାଷୀ। ତେବେ ଅବଧି ସରିଥିଲେ ମଧ୍ୟ ଏଯାଏଁ ନଦୀରେ ହୋଇପାରୁନି ଚେକ୍ଡ୍ୟାମ୍ ନିର୍ମାଣ କାର୍ଯ୍ୟ। ଆଜ୍ଞା, ଏଥିରେ କଣ୍ଟ୍ରାକ୍ଟର ଆଉ ଡିପାର୍ଟମେଣ୍ଟର, ଡ୍ରେନେଜ୍ ଡିପାର୍ଟମେଣ୍ଟର ମଧୁଚନ୍ଦ୍ରିକା ଅଛି, ଏଥିରେ ମଧ୍ୟ ମନ୍ତ୍ରୀଙ୍କର ବି ସମ୍ପୃକ୍ତ କିଛି ଅଛି। କାହିଁକିନା ଯଦି ମନ୍ତ୍ରୀ ଚାହିଁଥାନ୍ତେ 12-13 ମସିହାରେ ଶୁଭ ଦେଇଥିବା ଚେକ୍ଡ୍ୟାମ୍ ଆଜି ହୋଇପାରିଲା ନାହିଁ। ଆପଣ ଜାଣିଥିବେ ବିଗତ ଏଇ ଯେଉଁ ନଭେମ୍ବର ମାସରେ ଏ ଅଗଷ୍ଟ ମାସରେ ଯେଉଁ ଆସିଥିଲା ବନ୍ୟା, ବନ୍ୟାରେ ଆପଣ ଦେଖନ୍ତୁ ଗହିରବ ଖାଲି। ଯଦି ଚେକ୍ଡ୍ୟାମ୍ ଥାଆନ୍ତା କିଛି ଫସଲ କିଏ କରିଥାନ୍ତେ, କିମ୍ବା ଟାଇଚିନ୍ ଧାନ ବି ମଧ୍ୟ କରିଥାନ୍ତେ। ଆଜ୍ଞା, କ'ଣ ପାଇଁ ହୋଇପାରୁନି ସେ କଥା ବିଭାଗୀୟ ଯନ୍ତ୍ରୀମାନେ ସବୁ ଜାଣିଥିବେ। ଆମର କେବଳ ଏଇ ଜେଇ ତହସିଲଦାର କି କଣ୍ଟ୍ରାକ୍ଟର ଏଇମାନଙ୍କ ଯୋଗୁଁ ହୋଇପାରୁନି ଆଉ। କିନ୍ତୁ ସେମାନେ ଆସିଲେ ଶୁଭ ଦେଲେ, ତାଡ଼ିଲେ, ସବୁ କଲେ, ତାପରେ କ'ଣ ହେଲା ମାନେ ବନ୍ଦ କରିଦେଇ, ଖୋଳାଖୋଳି କରିଦେଇକି ନଈ ଏମିତି ବନ୍ଦ କରିଦେଇ ଯାଇଛନ୍ତି ଆଉ। ଆମର ଏଠି 5-10 ଖଣ୍ଡ ଗାଁର ଲୋକ ବର୍ତ୍ତମାନ ପାଣି ପାଇବେ, ଖରାଦିନିଆ ଫସଲ ଫସଲ ସବୁ କରିବେ, ନଈରେ ଗାଧୁଆଦେ ଭଲ ହୁଅନ୍ତା, ସବୁ ପ୍ରକାର ଫସଲ ଫସଲ କରିପାରିବେ। ନହେବା ଦ୍ୱାରା ଆମର ହେଇଛି ବର୍ତ୍ତମାନ ନଈ ଶୁଖିଗଲାଣି, ଆପଣ ଦେଖୁଛନ୍ତି ଏଇ 8 ଦିନ ନଈ ପୁରା ଶୁଖିଗଲା। 4 ମାସ ଯାକ ଆମେ ବର୍ତ୍ତମାନ ହଇରାଣ, ଫସଲ ଫସଲ ସବୁ ମରିବ ଆଜ୍ଞା, କିଛି କରିପାରିବୁନୁ, ସବୁ ଫସଲ ଫସଲ ସବୁ ମରିବ। ଚାଷୀଙ୍କ ବାରମ୍ବାର ଦାବି ପରେ ନିମାପଡ଼ା ଧନୁଆ ପଞ୍ଚାୟତ ସୁନୁଗୋରଡ଼ି ଗାଁ ନିକଟରେ ଆରମ୍ଭ ହୋଇଥିଲା ଚେକ୍ଡ୍ୟାମ୍ ନିର୍ମାଣ। ଏଥିପାଇଁ ରାଜ୍ୟ ସରକାର 3 କୋଟି ଟଙ୍କା ବ୍ୟୟପ୍ରାପ୍ତ କରିଥିବା ବେଳେ 2021 ଡିସେମ୍ବରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ 2022 ଜୁନ୍ରୁ ପ୍ରକଳ୍ପର ଅବଧି ସରିଲାଣି, ହେଲେ ଏବେ ବି ଅଧା ପନ୍ତୁରିଆ ଅବସ୍ଥାରେ ପଡ଼ି ରହିଛି ନିର୍ମାଣ କାର୍ଯ୍ୟ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟ ଆଗେଇ ପାରୁନଥିବା ବେଳେ ଡ୍ରେନେଜ୍ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଲୋକେ। କେହି ସେପରି ସେ ଶୁଣୁନାହାନ୍ତି, ଯେ ଯେମିତି କରିଛନ୍ତି ଅଭିଯୋଗ ଯାଇ, କିନ୍ତୁ କେହି ଶୁଣିବାର ନାହିଁ। ଆଉ କ'ଣ ଦାବି କ'ଣ, ଆମର ନିହାତି ଚେକ୍ଡ୍ୟାମ୍ଟା ଦରକାର। ଆମର ପାଣିର ପ୍ରୋବ୍ଲେମ୍ ଏଠି ବହୁତ, ଆମର ଧୋଇ ଅଞ୍ଚଳ, ଆମର ନିହାତି ପାଣି ଦରକାର। ଆମର ଧୋଇଗଲା ହେଇଛି, ପାଣି ବୁନ୍ଦା ଥିଲେ କିଏ କେମିତି ଫସଲ ଫସଲ କରନ୍ତେ, କି ଧାନ ରୁହନ୍ତେ, କି ସେସବୁ ପ୍ରକାର କିଛି ନାହିଁ। ପ୍ରତିବର୍ଷ ବନ୍ୟା ଓ ମରୁଡ଼ି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଉଥିବା ବେଳେ ଚେକ୍ଡ୍ୟାମ୍ ନିର୍ମାଣ ନହେବା ଚିନ୍ତା ବଢ଼ାଇଛି। ତେବେ ଏହି ଚେକ୍ଡ୍ୟାମ୍ ନିର୍ମାଣ ହେଲେ ପ୍ରାୟ 10,000 ହେକ୍ଟର ଜମିକୁ ଜଳସେଚନ ହୋଇପାରିବ। କେବେ ଏଥିପ୍ରତି ସରକାର ଦୃଷ୍ଟି ଦେଉଛନ୍ତି ଦେଖିବାକୁ ଅପେକ୍ଷା। ଗ୍ରାମବାସୀଙ୍କ ଦାବି ହିସାବ ମୁତାବକ ଏଠି ଦୀର୍ଘ 3-4 ବର୍ଷ ତଳୁ ଗୋଟେ ଚେକ୍ଡ୍ୟାମ୍ ନିର୍ମାଣ କରାଯାଉଥିଲା, କିନ୍ତୁ କାହିଁକି ସେ ଚେକ୍ଡ୍ୟାମ୍ ଅଧାମତିରେ ପଡ଼ି ରହିଛି ତାହା ପ୍ରଶ୍ନଯୋଗ୍ୟ। ବିଭାଗୀୟ ଅଧିକାରୀଙ୍କ ଠାରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳୁନଥିବା ବେଳେ କେବେ ସେ ଚେକ୍ଡ୍ୟାମ୍ର ପରିପୂର୍ଣ୍ଣ ହେବ ତାହା ଦେଖିବାକୁ ବାକି ରହିଲା। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରା, ଅର୍ଗସ୍ ନ୍ୟୁଜ୍।